ଗତ ଶନିବାର ଦିନ ଜଣେ କର୍ତ୍ତବ୍ୟରତ ସାମ୍ବାଦିକା ସ୍ୱାତି ଜେନା ଓ କ୍ୟାମେରାମ୍ୟାନ୍ ପ୍ରମୋଦ ମହାପାତ୍ର ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଏସପ୍ଲାନେଡ୍ ସପିଂ ମଲ୍ ସମ୍ମୁଖରେ ଚାଲିଥିବା ବେଆଇନ ପାର୍କିଂ ଫି ଆଦାୟ ସମ୍ପର୍କରେ ଖବର ସଂଗ୍ରହ କରିବା ସମୟରେ ତାଙ୍କ ପ୍ରତି ହୋଇଥିବା ବର୍ବଚରିତ ଆକ୍ରମଣ ଘଟଣାକୁ ପଲସରା ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧିମାନେ ତୀବ୍ର ନିନ୍ଦା କରିଛନ୍ତି। ଏଥିସହିତ ସ୍ୱାତି ଜେନା ଓ ପ୍ରମୋଦ ମହାପାତ୍ରଙ୍କୁ ଆକ୍ରମଣ କରିଥିବା ମଲ୍ର କର୍ମଚାରୀ ପରିଚାଳକ ଓ ମାଲିକଙ୍କୁ ଯଥାଶୀଘ୍ର ଗିରଫ କରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ପ୍ରେରଣ କରିଛନ୍ତି। ଆଜି ପୂର୍ବାହ୍ନ 11 ଘଣ୍ଟା ସମୟରେ ସାମ୍ବାଦିକ ହରିହର ପାତ୍ର, କିଶୋର ଚନ୍ଦ୍ର ଦାସ, କେ ସନ୍ତୋଷ କୁମାର ପାତ୍ର, ସନ୍ତୋଷ କୁମାର ପଣ୍ଡା, ସୁଶାନ୍ତ କୁମାର ମହାରଣା, ଜ୍ୟୋତିରଞ୍ଜନ ଆଚାରୀ, ରବୀନ୍ଦ୍ରନାଥ ପ୍ରଧାନ, ପ୍ରଗତିବନ୍ଧୁ ଦାସ, ଅତ୍ରି ପଟ୍ଟନାୟକ, ସୁବ୍ରତ ବେହେରା, ଶିବରାମ ଗୌଡ଼, ନାରାୟଣ ସାହୁ, ଅକ୍ଷାନ୍ତ ମିଶ୍ର, ଟି ଶରତ କୁମାର ସୁବୁଦ୍ଧି, ବସନ୍ତ କୁମାର ସାହୁ, ରୋହିତ ପ୍ରଧାନ, ସୀମାଞ୍ଚଳ ସାହୁ, ବାପୁଜି ପ୍ରଧାନ, ସରୋଜ କୁମାର ପ୍ରଧାନ, ଅଭିମନ୍ୟୁ ମିଶ୍ର, କେ ସୁମିତା ପାତ୍ର, ଋଷିକେଶ ନାୟକ, ଯୁଗଳ ରାଉତ ଏବଂ ମନୋଜ କୁମାର ଘଡ଼େଇ ପ୍ରମୁଖ ସ୍ଥାନୀୟ ବଜାର ସାହି ଚକଠାରୁ ଏକ ଶୋଭାଯାତ୍ରାରେ ବାହାରି ସ୍ୱାତି ଜେନା ଆକ୍ରମଣକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ରାଜ୍ୟରେ ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ ଓ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଚଳିବ ନାହିଁ ପ୍ରଭୃତି ସ୍ଲୋଗାନ ମାନ ଦେଇ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଯାଇଥିଲେ। ଗତ ଶନିବାର ଦିନ ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଏସପ୍ଲାନେଡ୍ ସପିଂ ମଲ୍ ସମ୍ମୁଖରେ କର୍ତ୍ତବ୍ୟରତ ମହିଳା ସାମ୍ବାଦିକା ସ୍ୱାତି ଜେନାଙ୍କ ଉପରେ ଏବଂ ଜଣେ କ୍ୟାମେରାମ୍ୟାନଙ୍କ ଉପରେ ସପିଂ ମଲ୍ର କର୍ମଚାରୀମାନେ ତାଙ୍କର ପରିଚାଳକଙ୍କ ଉପସ୍ଥିତିରେ ଯେଭଳି ନିର୍ମମ ଭାବେ ଆକ୍ରମଣ କଲେ, ଏ ଘଟଣାକୁ ଆମେ ପୌରାଞ୍ଚଳ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଦୃଢ଼ ନିନ୍ଦା କରୁଛୁ। ଏଥିସହିତ ସ୍ୱାତି ଜେନା ଓ କ୍ୟାମେରାମ୍ୟାନଙ୍କ ଉପରେ ଆକ୍ରମଣରେ ଯେଉଁ ସମସ୍ତ ଅପରାଧୀ ସମ୍ପୃକ୍ତ ଅଛନ୍ତି ସେ ସମସ୍ତଙ୍କୁ, ତା ସହିତ ସପିଂ ମଲ୍ର ପରିଚାଳକ ଓ ମାଲିକଙ୍କୁ ମଧ୍ୟ ଗିରଫ କରିବା ପାଇଁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆମେ ଦାବି କରୁଛୁ। ଏହା ବ୍ୟତୀତ ଗତ କିଛି ବର୍ଷ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ଯେଭଳି ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ଆକ୍ରମଣ ହେଉଛି, ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଯଥାଶୀଘ୍ର ସମ୍ଭବ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ ଏବଂ ସାମ୍ବାଦିକମାନଙ୍କର ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ଏହି ଅବସରରେ ଆମେ ଦାବି କରୁଛୁ। ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଶୋଭାଯାତ୍ରା ପହଞ୍ଚିବା ପରେ ଗଣମାଧ୍ୟମ ପ୍ରତିନିଧିମାନେ କିଛି ସମୟ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀଙ୍କୁ ସ୍ୱାତି ଜେନା ଆକ୍ରମଣମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଓ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ସକାଶେ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ପୂର୍ବରୁ ହରିହର ପାତ୍ର ଏବଂ ସୀମାଞ୍ଚଳ ସାହୁ ଦାବି ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।